बुले जाओ हाँ एमती कर हाँ थोड़ा कईच काटी पार ना छुरी काटी पार काटा आरम्भ कर सेमती भी न हो जदि जी न पार पकईदे तार छुरी कईच किए कर जगह अलिया रख माछ नथिला नहीं तो जी रख ट्राएल शिक्षा देख जाए आगु जाओ देख आम शिखौ आप पनीर काट तुम पनीर काट कि दारे काट आम से कौन अच्छी वाह बढ़िया सर हाँ दीदी सबुत आगुआ कीर्तन किए कर सब चाहे सब हम माँ आगे गल मो माँ मैंने चारि पूरा दंडवत कर लांज काट टिके याडे टिके याडू काटिबा काटिबा सम्बलपुर में जाऊँ आंध्र ना आंध्र में आंध्र नोगा जगह सुखा बेसी कम रखा नहीं नहीं काटो लांजो काटो पूरा नांजोटा कटा ना ना पूरा संपूर्ण नहीं ठीक है रखिबे ना सुंदर लागी हिसाब रे कटा ठीक ठीक है हां विशेष काटी देले से नांडिया ओडा चिरी हबो सेउडा साइज करन आ जे गोटा पके देबा हला की हां से याडू काटी आसी मा नांजो रहिला बा हां बसंदी कम मारी चिरी हो सब साइज गोटा जय जो बुरिया नहीं होने बड़ा बड़ा बेटा आ किसी ये कर आई चिरी जो ले एमदी नांजो काटी दो ना ना सिखी जा जय जो बुरिया नहीं तो काटी मैं तो मोट कर रही हां थार जणा कोनी अछि आश्चर्य दे तो काटियो आचिरा ना नहीं रहिला मा आचिरा नहीं आगुडे चिरी हो एउडा को ना चिरी हबनी ना ना ये उड़ा काटी दियो ना हबनी का कोन हां दीदा भेराइटी हबो आ चिरा उठाई उठाई दीटा काटो गोटा रख हरी हबनी ना चिरी तो तू चिरी मैं हला परे केजी माछ आमेले सुकुआ हला परे ओजन करिबा प्रकृति केते कमुची केते 600 होउची कि 500 होउची कि 700 होउची नांज रहिला बा सारे गुटी सुकार भी नांज कटा हबो गोटार विशेष दरकार नहीं अल्प टिके काटो मार काटो काटो अब केटियो इंटरेस्टेड की कारण जान जान चलिए देखो चलिए कर काटली माछ माने काटी दोई से भाग सांडा पकी गाडी से जाऊ दे मन तो हो हाथ तुम काटी सब अभ्यास माछ जीवन न से साकर माछ वगैरह के न बनाउ त भइलो समस्त रोसे जगह कुछ बसी आउ लांज रखी खाली मोर लांज कटे मन लगाओ जाबो से खाई मन डारो कोवाड ग्राउंड आकर्षणीय हबे परिष्कार माने अपरिष्कार नहीं बढ़िया ये आग्रह प्रकाश करिया जरी पैकेटिंग जो करवा से कोन तुमे भितर जहाँ भी पुराओ जरी चिकी चिकिया जरी छुआ जाए बाड़िया हूँ कुरकुरी पाए ता भितर जहाँ भी पेट खराब हो किंतु आबे ताकू न कोन देखा होती देखि बस से हम सहित पिला को जे से दिन हम सही है तेणु जते आम
କରିବା ତା ଭିତରେ ଆମେ କ'ଣ କରିପାରିବା ଚାକିରି କ'ଣ ଭଲ ମନ୍ଦ କରିବ ସାଡ଼ୁ ଫେରିଲ ଏ ବଜାରରୁ ଗୋଟା ଜିନିଷ ନେଲେ କିଣିକି ହେଉଛି କଥା। ଶୁଖୁଆ ତ ନବା ବଜାରରୁ ଖାଇବା ପଖାଳ ପୁଣି ଶୁଖୁଆ ଷ୍ଟଲ୍ ପଡ଼ିଛି ଟଙ୍ଗା ହେଇଛି ଦେଖିବେ ସେ ସୁନ୍ଦର ଲାଗୁଛି ଦେଖିବାକୁ ଆଗ୍ରହ ହେବେ ନବା ପାଇଁ ଆଉ ଲେଖା ହେଇଯିବ ଶୁଖୁଆ ଷ୍ଟଲ୍ ତେମେ ଚାଲୁ ନା କାହିଁ ମୁଁ ତମ ସାର୍ ବସିବି ନା କ'ଣ କୁଆଡ଼େ ପଳଉ କେବଳ ଖାତାଟା ତୁ ଧରିବୁ ସେଲ୍ଟା ମୁଁ କରିବି ଏ ପାଲରେ ଯଦି ଶୁଖେଇବ ସିଝେଇ ଦେବ ପରା ଏ ପାଲ ଗୁଡ଼ିଆ ଗୁଡ଼ିଆ ପଡ଼ିକି ଚିରେ ଆଉ ଜଣେ କିଏ କାଟ ସରିଗଲାଣି ବା ଆଉ କାଟିବାକୁ କ'ଣ ଏଥର ଚିରିବା କଥା କରନ୍ତୁ ଗୋଟା ଏଇଠି ପକେଇ ଦିଅନ୍ତୁ ନାଇଁ ସେ ଅଳିଆ ଗୁଡ଼ାକ ସବୁ ଉଠେଇ ଦିଅ ଆଗେ ଅଳିଆ ହଟେଇ ଦେବ ତାପରେ ପଟା ଟିକେ ପାଣି ହାତ ମାରିଦିଅ ତାପରେ ଆଚ୍ଛା କିଏ ଚିରା ଜାଣିଛନ୍ତି ଚିରିଲେ ଗୋଟିଏ କିଏ ଦେଖେ ସମୁଦୁଣି ଆମର ନାଇଁ ଚିରା ବାଲା ଚିର ନା ସେ ନୂଆ ବାଲା ଆଗେ ତମେ ଚିର ଯିଏ ନ ଜାଣିଛ ତମେ ଆଗେ କର ସିଧା କର ସିଧା ଆମେ ତ ଜାଣିଛୁ ଆମେ ସବୁ କରିବୁ ବାସ୍ କଣ୍ଟା ଛିଣ୍ଡେଇ ଦେବ ତୁମେ ଯେମିତି କାଟୁଛ ଆସ୍ତେ ତରତର ହୁଏନି ବାସ୍ ସେଇଟା ସିଧା କରିବା ମୁଣ୍ଡଟା କ'ଣ କରିଛି ମାନେ ସେଇଠି ପଟା ଉପରେ କେତେ ବାସ୍ ସିରି ଦିଅ ସେଇଟା କାଢ଼େ ସବୁ ବାହାର କର ଦେଖୁଥିଲି ତ ଚିରାଟି ଚାଲ ଭିଡ଼ି ଦେଲେ ତା ଫୁଲ ବାହାରି ଆସିବ ନାଇଁ ନାଇଁ ସେ ଟିକେ ସାର ଆଇଁଷ ହବ ନାଇଁ ଟିକେ କାହିଁକି ନା ତାର ଅଛି ଟିକେ ପ୍ରୋବ୍ଲେମ ଶରୀର ଖରାପ ସେ ଧୁଇଟା ହେବ ନା ପାଣି ହାତ ହବ ନାହିଁ ଆଜି ସେପଟିଆ ଭିଡ଼ି ଦେ ଫୁଲ ବାହାରି ସିଧା ଭିଡ଼ି ଦେଲେ ମମି ତମ ପଟକୁ ସେ ମୁଣ୍ଡକୁ ରଖ ଦେଖ ଆଗୁଆ ଭିଡ଼ି ଆଣେ ସେ ଫୁଲ ବାହାରି ଆସିବ ଭିଡ଼ି ଛୁରୀ ଭଲ ଛୁରୀଟା ମୁଠାଳିଆ ହେଇଯାଉଛି ସରୁ ମାଛ ଚାପି ଦେବ ସେଇଟା ଚାପି ଦେଲେ ହଁ ସେ ସାଇଡ଼ରେ ଟିକେ ମାନେ ସେଇଟା ବଡ଼ଟା ଆଣୁନାହାନ୍ତି ଭିଡ଼ି ଦେ ସେ ବାହାରି ଆସିବ ମୁଣ୍ଡ କାହିଁ ଛିଡ଼େ ଧୀର ହିସାବରେ ଟାଣିବ ନା ଏକାଥରେ ଫୁଲ ବାହାରି ଆସିବ ସେମିତି ମଝିରେ ଦିଆ ଆଗ କାଟି ସେଆରେ ନାଞ୍ଜିଟା କାଟି ଦେଇକି ତାପରେ ଚିରିବେ ନହେଲେ ଟିକେ ଟିକେ ଏମିତି ଏମିତି କରି ପାଖାପାଖି ଫୁଟେଇ ଦେଲେ ବି ହବ ଆଗ କାଟିଦେ ତାପରେ ଚଲା ଜାଡ଼ ଦିନ ଦବିବନି ବା କୌଣସି ମାଛ ଜାଡ଼ ଦିନ ଦବିବନି ଛୋଟ ଛୋଟ କଟୁରୀ ନା ଏଇ ମାଛ ପାଇଁ ପଥର ମୁଣ୍ଡିଟା ହାଣିବା ପାଇଁ ଛୋଟ ଛୋଟ କଟୁରୀ ଛୋଟ କଟୁରୀ ମଞ୍ଜି କ'ଣ ଖାଇବେ ନା ତାହେଲେ ଥାଉ ସେ ଶୁଖିବ ତା ଭିତରେ ମଞ୍ଜିଟା ଶୁଖିବ ମଞ୍ଜି କିଛି ଅସୁବିଧା କରିବ ନାହିଁ ଶୁଖିବ ଭିଡ଼ି ଦେ କେବଳ ଏଇ ଅନ୍ତ ରହିଲେ ପିତ ଭିଡ଼ି ଦେଲେ ବାହାରେ ସବୁ କିଛି ରହିବ ବସିଲେ ମୁଁ ବୁଝିପାରିବି
ସିଏ ଗୋଟା ୟାର ଡେରି ହେଲା କ'ଣ ଚିରା ବଡ଼ ମୁଣ୍ଡ ଫୁଲ କାଢ଼ିଲୁ ବଡ଼ ମୁଣ୍ଡ ଅଛି ମୁଣ୍ଡ ହେଲା ଯେ କଟୁର ହଣା ହବ କଟା ଉପରେ ରହିକି ହଣା ହବ ତମେ ତ ଯେତିକି ମା ମାନେ ଏଠି ଅଛ ସମସ୍ତେ ତ ଚିରିଲା ବେଳୁ 10 କିଲୋ ମାଛ ଚିରି ଦଉ ଚିରି ପୁରା ବ୍ରହ୍ମପୁର ଗଲା ଗଞ୍ଜାମ ସବୁଆଡ଼େ ତ ନଗେଇ ତମ ଶୁଖୁଆ ପଳେଇବ ଆଉ କ'ଣ ଆଜ୍ଞା ଜାଗାରେ ଗୋଟେ ତାକୁ ଟିକେ ଗୋଳେଇକିରି ନହେଲେ ସେ ଜରି ଉପରେ ଲୁଣ ହଳଦୀ ତା ଦେହରେ ଦେଇ ଦିଅ। ବ୍ରହ୍ମପୁରରେ ବଡ଼ି ପାମ୍ପଡ଼ ଅଛି ଶୁଖୁଆ ଆଉ ବିଭିନ୍ନ ଜିନିଷ ଅଛି ବ୍ରହ୍ମପୁର ବହୁତ ଜିନିଷ ଏଇ ବ୍ରହ୍ମପୁର ତ ଖଟା ପ୍ରବଳ ସେଠି ଆଚାର ଯୋଉଗୁଡ଼ା ଅଟା ଉପରେ ପକାଇବ ଜରି ଉପରେ କ'ଣ ରାଗ ସେପଟେ ବି। ବ୍ରହ୍ମପୁର ଆଚାର ଅଛି ବ୍ରହ୍ମପୁର ଖଟା ଅଛି ସେଇ ଯୋଉ ଲୁନା ଧରିକି ହବ ନାଇଁ ଲୁଣ ମା ଏ ଡିସ୍ଟା ଯୋଉ ଯାହା ଅଛି ତାକୁ ପକେଇ ଦିଅନ୍ତୁ ଧୋଇ ଦିଅନ୍ତୁ ସେଗୁଡ଼ା ଦେଇକି ଲୁଣ ତା ଦେହରେ ରଖିଦେବେ ଆଉ ମାଛକୁ କହିଦେଲେ ଏଇଥିରେ ଲୁଣ ଦେଇକି ତା ଦେହରେ ସାଇଜ୍ କରି ଖଞ୍ଜିଦେବେ ଆଉ ନାଇଁ ହବନି ହବନି ବେ ଆଉ ଟିକେ ପକେଇବି ନା ମାଛ ଦେଇକି ରଖିବ ଗାଡ଼ିରେ ସେଇଥିରେ ଟପରେ ରହିବ ବାହାର କଲେ ଚଳିବ ପେଟ କାଟିକି ତଳେ ପକେଇ ଆସ ନାଇଁ ପାଣି ଧୋଇବନି ଆଉ ଥରେ ଧୋଇ ଦିଅ ଏଇଥିରେ ଧୋ ମାଛ ପୁଣି ଧୋଇବ ଏଇଥିରେ ଧୋଇବ ମାଛ ଧୁଆ ହବ ପରା ଲୁଣ ହଳଦୀ ଦିଆ ସରିଲେ ଯୋଉ ଶୁଖେଇବ ଧୋଇକି ଶୁଖେଇବ